Hello friends, welcome to back my channel. ଆଜି ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଚାନ୍ଦବାଲିର ସେଇ ଐତିହାସିକ ପୁରୁଣା ବନ୍ଦର ଆପଣଙ୍କୁ ଆଜି ବୁଲି ଦେଖାଇବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିବା ଆଉ ଏକ ଇତିହାସର ପଛପୃଷ୍ଠାର ଲୁଚି ରହିଯାଇଥିବା ଓଡ଼ିଶାର ସେଇ ସର୍ବପୁରାତନ ବନ୍ଦର ଚାନ୍ଦବାଲି ବନ୍ଦରକୁ ଆଜି ଦେଖିବା ଓ ତା ବିଷୟରେ ଜାଣିବା। ଏହି ସର୍ବପୁରାତନ ବନ୍ଦର ସମୟରେ କ'ଣ କ'ଣ ତଥ୍ୟ ସବୁ ଲୁଚି ରହିଯାଇଛି, ତାକୁ ଦେଖିବା। ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ବୈତରଣୀ ନଦୀ। ତା ଉପରେ ଅତି ସୁନ୍ଦରମୟ ଏକ ପୋଲ ନିର୍ମାଣ ହେଇଛି। ସାମ୍ନାରେ ଦେଖିପାରୁଥିବେ, ବହୁତ ବଡ଼ ନଦୀଟାଏ ତ, ପ୍ରଚୁର ଜଳର ସ୍ରୋତ ରହିଛି। ବର୍ତ୍ତମାନ ଯେହେତୁ ବର୍ଷା ଦିନ, ସେଥିପାଇଁ ବହୁତ ଜଳ ସ୍ରୋତ ରହିଛି। ବ୍ରିଟିଶ ସମୟରେ ଏ ବନ୍ଦରର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଜି ଏ ବନ୍ଦରଟି ଆଉ ବନ୍ଦର ହୋଇ ରହିନାହିଁ। ଆଗରୁ ତ ଏଇ ଏ ନଦୀରେ ଏଇ ପୋଲଟି ଯେଉଁ ଦେଖୁଛନ୍ତି ନଥିଲା। ଆଗରୁ ଏ ନଦୀରେ ଅତିକ୍ରମ କରିବା ପାଇଁ ଡଙ୍ଗା ସାହାଯ୍ୟ ନିଆଯାଉଥିଲା। ବହୁତ ଦିନର ଅପେକ୍ଷା ପରେ ଏଇ ପୋଲଟି ନିର୍ମାଣ ହୋଇଥିଲା। ତ ଏଇ ପୋଲର ନିର୍ମାଣ କାମ କମ୍ପ୍ଲିଟ୍ ହେଲା ପରେ ପରେ ଏବେ ସୁରକ୍ଷାରେ ଲୋକ ଯିବା ଆସିବା କରିପାରୁଛନ୍ତି। ତ ଏବେ ଦେଖୁଛନ୍ତି, ସାମ୍ନାରେ ଲେଖା ହେଇଛି, ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ସମୟର କରାଳ ଗତିରେ ବନ୍ଦରଟି ବନ୍ଦର ଭାବେ ରହିନାହିଁ, କିନ୍ତୁ ଏହି ବନ୍ଦରରେ ଆଗରୁ ବ୍ରିଟିଶ ସମୟରେ ସିଧାସଳଖ ଚାନ୍ଦବାଲି ବନ୍ଦରରୁ କଲିକତା ବନ୍ଦରକୁ ଜିନିଷପତ୍ର ରପ୍ତାନୀ କରାଯାଉଥିଲା। ଏ ହେଉଛି ସେଇ ଚାନ୍ଦବାଲି ବନ୍ଦର। ଦେଖୁଛନ୍ତି, ସାମ୍ନାରେ ଆମେ ଆସି ଅଲରେଡ଼ି ବୈତରଣୀ ନଦୀ ପାଖରେ ପହଞ୍ଚି ସାରିଛେ। ଏଇ ଯେଉଁ ସେତୁଟି ଦେଖୁଛନ୍ତି, ଏ ହେଉଛି ବୈତରଣୀ ସେତୁ ନାମରେ ପରିଚିତ, ଯେଉଁଟାକି ଗୋନାସିକା ପର୍ବତରୁ ବାହାରିଛି। ଦେଖିପାରୁଥିବେ, ଏ ହେଉଛି ସେଇ ବୈତରଣୀ ସେତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚାନ୍ଦବାଲିର ସେଇ ହିଷ୍ଟ୍ରିକାଲ ପୋର୍ଟ ପାଖରେ। ଆଉ ବହୁତ ଅଳ୍ପ ବାଟ। ସାମ୍ନାରେ ଦେଖାଯାଉଛି ଗୋଟେ ବଡ଼ ଜାହାଜ। ଚାଲନ୍ତୁ, ବର୍ତ୍ତମାନ ସେଇ ଐତିହାସିକ ପୋର୍ଟ ପାଖକୁ ଯିବା। ହିଷ୍ଟ୍ରିକାଲି ପୋର୍ଟ ଯେଉଁ ଇଏ ଦେଖୁଛନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନୂଆ କାମ କରାଯାଉଛି। ଯେଉଁ ସାମ୍ନାରେ ଦେଖିପାରୁଛନ୍ତି, ଲେଖା ହେଇଛି ସହକାରୀ ଯନ୍ତ୍ରୀ ଓ ଯାନ୍ତ୍ରିକଙ୍କ କାର୍ଯ୍ୟାଳୟ, ଓଡ଼ିଶା ସରକାର। ଇଏ ହେଉଛି ସେଇ କାର୍ଯ୍ୟାଳୟ ଅଫିସ୍, ଯାହାକି ବର୍ତ୍ତମାନ ଆଉ ତ ଏବେ ପୋର୍ଟ ନାହିଁ। ବର୍ତ୍ତମାନ କେବଳ ମୋଟର ଲଞ୍ଚ ଉପଲବ୍ଧ। ବର୍ତ୍ତମାନ ତ ଦେଖିପାରୁଥିବେ ଚାନ୍ଦବାଲି ବନ୍ଦରର ଅବସ୍ଥା କ'ଣ ହୋଇ ପଡ଼ି ରହିଛି। ବର୍ତ୍ତମାନ ଆଉ ଏଠି ଚାନ୍ଦବାଲି ବନ୍ଦର ହୋଇ ରହିନାହିଁ, କେବଳ ଲଞ୍ଚ ଘାଟ ଏବଂ ମୋଟର ବୋଟ୍ ଘାଟ ହିସାବରେ ରହିଛି। ଏଠାରୁ ଧାମରା ଏବଂ ତାଳଚୁଆ ଏବଂ ଭିତରକନିକାକୁ ଓଡ଼ିଶା ସରକାରଙ୍କ ତରଫରୁ ମୋଟର ବୋଟ୍ ଚଳାଚଳ କରାଯାଉଛି। କେବଳ ଏଠି ମୋଟର ବୋଟ୍ ହିଁ ଆପଣ ବୁକିଂ କରି ଧାମରା ଆଉ ତାଳଚୁଆ ଯାଇପାରିବେ। ଏଠୁ ବହୁତ ସାରା ବୋଟ୍ ବର୍ତ୍ତମାନ ଖରାପ ହୋଇ ପଡ଼ି ରହିଛି। ଦେଖିପାରୁଥିବେ, ସାଇଡ଼ରେ ବହୁତ ସାରା ବୋଟ୍ ପଡ଼ି ରହିଛି। ଏଠାରୁ ଆପଣମାନେ ଆସି ଭିତରକନିକାର ନ୍ୟାସନାଲ୍ ପାର୍କକୁ ମୋଟର ବୋଟ୍ ରିଜର୍ଭ କରି ଯାଇପାରିବେ। ଦେଖିପାରୁଥିବେ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏଇ ଚାନ୍ଦବାଲି ବନ୍ଦରକୁ ଦେଖିପାରୁଥିବେ। ଏଠି ବଡ଼ ବଡ଼ ଜାହାଜ ଏବଂ ସମୁଦ୍ର ଦେଖିବାକୁ ସ୍ୱପ୍ନ, କିନ୍ତୁ ଏଇ ସ୍ୱପ୍ନ ଭିତରେ ଦେଖିପାରିବେ। ଆପଣମାନେ ଭିତରକନିକାର ସେଇ ନ୍ୟାସନାଲ୍ ପାର୍କ ଏବଂ ଫେମସ୍ କୁମ୍ଭୀରମାନଙ୍କୁ, ଯାହାକି ସେ ତାର ଜାଲିକି ଭାଙ୍ଗି ମଝିରେ ମଝିରେ ଏଇ ନଦୀକୁ ଚାଲି ଆସୁଛନ୍ତି। ଆସନ୍ତୁ କେବେ ବୁଲିଯିବେ ଏଇ ଚାନ୍ଦବାଲି ବନ୍ଦର, ଦେଖିପାରିବେ କେଉଁଭଳି ଅବସ୍ଥାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଚାନ୍ଦବାଲି ବନ୍ଦରଟି। ଆଉ ତ ବନ୍ଦର ଅବସ୍ଥାରେ ନାହିଁ, କିନ୍ତୁ ଆଗରୁ ବହୁତ ପୁରୁଣା ବନ୍ଦର ଭାବରେ ପରିଚିତ ଥିଲା ଏଇ ଚାନ୍ଦବାଲି ବନ୍ଦର। ଦେଖିପାରୁଥିବେ ବହୁତ ସାରା ଗଭର୍ଣ୍ଣମେଣ୍ଟର ମୋଟର ବୋଟ୍ ପଡ଼ି ରହିଛି। ବର୍ତ୍ତମାନ ତ ବର୍ଷାର ଏଭଳି ତାଣ୍ଡବ ଚାଲିଛି, ଯାହାକି ବର୍ତ୍ତମାନ ବହୁତ ସାରା ପାଣିର ସ୍ରୋତ ଦେଖିପାରୁଥିବେ ସାମ୍ନାରେ। ଏତେ ପରିମାଣରେ ପାଣି ଭରିଯାଇଛି କି ବର୍ତ୍ତମାନ ପୁରା କୂଳ ଲମ୍ବି ଯାଇଛି ପାଣିରେ। ବହୁତ ସାରା ପାଣି ବର୍ତ୍ତମାନ ଦେଖିବାକୁ ପାଇବେ ଏ ନଦୀରେ। ସାମ୍ନାରେ ଦେଖିପାରୁଥିବେ ବହୁତ ସାରା ଗୋଟେ ବଡ଼ ଜାହାଜ ଲାଗିଛି, ଯାହାକି ଚାନ୍ଦବାଲିରୁ ରପ୍ତାନୀ କରାଯାଉଥିବା ଦ୍ରବ୍ୟମାନ ସବୁ ଧାମରା ଏବଂ ଆମର ଭିତରକନିକାକୁ ଏଇ ବୋଟ୍ ଆଉ ଜାହାଜ ମାଧ୍ୟମରେ ରପ୍ତାନୀ କରାଯାଉଛି। ବହୁତ ବଢ଼ିଆ ପ୍ଲେସେସ୍। ଆପଣ ଆସି ଥରେ ରହି ଏଠୁ ଆପଣ ଭିତରକନିକା ନ୍ୟାସନାଲ୍ ପାର୍କ ଯାଇ ଆରାମରେ ବୁଲି ଯାଇକି ଆସିପାରିବେ। ସେଠି ହୋଟେଲର ବି ସୁବିଧା ମଧ୍ୟ ବହୁତ ଭଲ ରହିଛି, ଲଜ୍ ବି ରହିଛି। ଆପଣ ଆସି ନିଶ୍ଚିନ୍ତ ଆଉ ନିର୍ଭୟରେ ଆପଣ ଏଠୁ ରହି ଆପଣ ଭିତରକନିକା ଯାଇ ଆରାମରେ ଏନ୍ଜୟ କରିପାରିବେ। ଏ ସାମ୍ନାରେ ଦେଖୁଛନ୍ତି ଏସବୁ ଜାଲ ବୁଣା ଚାଲିଛି। ତ ଏଇ ସେତୁରେ ବସାଇ ଜୀବନ ଜୀବିକା ବଞ୍ଚାଇବା ପାଇଁ ମତ୍ସ୍ୟଜୀବୀମାନେ ତାଙ୍କ କାମରେ ପୁରା ଲାଗି ପଡ଼ି ରହିଛନ୍ତି। ବର୍ତ୍ତମାନ ତ ବର୍ଷାର ଏତେ ଜୋରରେ ପାଣି ଏବେ ସେତୁରେ ଚାଲିଛି କି ବର୍ତ୍ତମାନ ମତ୍ସ୍ୟଜୀବୀ ଯିବା ପାଇଁ ମନା କରାଯାଇଛି। ତେବେ ସେମାନେ ଯେଉଁ ସେମାନଙ୍କର ଜୀବିକା ବଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ବର୍ତ୍ତମାନ ସେମାନେ ସୁଧାରୁଛନ୍ତି ସେଇ ଜାଲକୁ। ଦେଖିପାରୁଥିବେ, ଦେଖୁଛନ୍ତି କେତେ ସାରା ବୋଟ୍ ସବୁ ବେକାର ହେଇ ପଡ଼ି ରହିଛି। ଏଠି ଆଉ ଏକ ବୋଟ୍ରେ ମାଲ ବୋଝେଇ ଚାଲିଛି। ତ ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି ଏଇ ବୋଟ୍ଟି ଆମର ରାଜକନିକା ଆଉ ଆମର ଧାମରା ତାଳଚୁଆକୁ ଯିବା ପାଇଁ ଦ୍ରବ୍ୟ ସବୁ ପଠାଯାଉଛି। ଦେଖିପାରୁଛନ୍ତି ସାମ୍ନାରେ ଏଇ ଯେଉଁ ଇଏ ହେଉଛି ସେ ଚାନ୍ଦବାଲିର ବସଷ୍ଟାଣ୍ଡ। ସାମ୍ନାରେ ବହୁତ ବଢ଼ିଆ ଗୋଟେ ପାର୍କ କରାଯାଇଛି, ଶିଶୁ ଉଦ୍ୟାନ ଏ ଦେଖିପାରୁଛନ୍ତି। ଏଠି ବହୁତ ବଢ଼ିଆ ଭାବରେ ସଜାଯାଇଛି ପାର୍କଟି। ଛୋଟ ଛୁଆମାନଙ୍କ ପାଇଁ ଏଠି ବହୁତ ବଢ଼ିଆ ସିଷ୍ଟମ୍ କରାଯାଇଛି, ଯାହାକି ପିଲାମାନେ ସୁରୁଖୁରୁରେ ଖେଳିପାରିବେ ଆଉ ବୁଲି ବି ପାରିବେ। ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ଜାଗା ଗୋଟେ ଦେଖୁଥିବେ। ବହୁତ ସାରା ହିଷ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଦେଖିବାକୁ ପାଇପାରିବେ ୟା ଭିତରେ। ବହୁତ ବଢ଼ିଆ ଭାବରେ ସଜାଯାଇଛି। ସାମ୍ନାରେ ଦେଖୁଛନ୍ତି ଇଏ ସେଇ ଲଜ୍, ତ ବହୁତ ବଢ଼ିଆ ଲଜ୍ ଗୋଟେ ଅଛି। ଆପଣ ଏଠି ରହିକି ଯେଉଁ କହିଥିଲି ଆପଣ ଭିତରକନିକା ଆମର ନ୍ୟାସନାଲ୍ ପାର୍କ ଯାଇକି ଆରାମରେ ବୁଲିକି ଆସିପାରିବେ। ବହୁତ ବଢ଼ିଆ ଜାଗା। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କୁ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ମତାମତ ଦିଅନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କୈଳାସ କ୍ରିଏସନ୍କୁ, ତାହେଲେ ଏବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖିବା ପାଇଁ ଚ୍ୟାନେଲ୍ ମାଧ୍ୟମରେ ପ୍ରୟାସ କରିବୁ। ଯଦି ଆପଣମାନଙ୍କ ସ୍ଥାନରେ କୌଣସି ଏଇଭଳି ଐତିହାସିକ ହିଷ୍ଟ୍ରିକାଲ୍ ପ୍ଲେସେସ୍ ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ କଭର୍ କରିବା ପାଇଁ ଚେଷ୍ଟା କରିବୁ ଏବଂ ଦର୍ଶକମାନଙ୍କୁ ଦେଖିବା ପାଇଁ ପ୍ରୟାସ କରିବୁ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର କମେଣ୍ଟରୁ ମୋତେ ପରବର୍ତ୍ତୀ ଭିଡ଼ିଓ କରିବା ଲାଗି ନେଗେଟିଭରୁ କରେକ୍ସନ୍ ଏବଂ ପଜିଟିଭରୁ ଏନକରେଜ୍ ମିଳିବ, ଯେଉଁଟାକି ମୁଁ ମୋ ନେକ୍ସଟ ଭିଡ଼ିଓରେ ବେଟର୍ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ ପ୍ରୟାସ କରିବି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।